ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମୋର ଛୁଟି ଅଛି, ସେଇଥିପାଇଁ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଲେ ବି, କାହିଁକିନା ମୋତେ ବନେଇବା ପାଇଁ ବି ଟାଇମ୍ ମିଳୁନି। ଏବେ ଦେଖନ୍ତୁ କେତେ ବି ଖରା ହେଇଥିଲି, ଦେଖେଇବି ଆପଣ। ଏ ଦେଖନ୍ତୁ କେଡ଼େ ସୁନ୍ଦର ନଜାରା, ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ। ଏ ସବୁ ବାଦଲ ଯେରକ ଲାଗୁଛି ଆକାଶରୁ ବହୁତ ତଳକୁ ଖସି ଆସିଛି। ଦେଖନ୍ତୁ ଯେନେ ଏମିତି ହେଇ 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 ପୁରା ପାହାଡ଼ ତଳକୁ ପାଖକୁ ଆସିଯିବ। ଏ ଯେଉଁ ଥରେ ଥରେ ବାଦଲ ଫାଟେ ବର୍ଷା କୁହନ୍ତି, ଏଇଭଳିଆ ହେଇକି ବାଦଲ ଫାଟା ବର୍ଷା ହୁଏ। ଏ ତଳକୁ ପଳେଇ ଆସିବେ, ପୁରା ପାହାଡ଼ ପାଖକୁ ତଳେ ଆସି ପଳେଇ ଆସିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ମୁଁ ଦେଖାଉଛି, ଏବେ ଦେଖାଉଛି ନା କେମିତି ପଳେଇ ଆସୁଛନ୍ତି, ଏତେ ସୁନ୍ଦର ଦୃଶ୍ୟ ଲାଗୁଛି। ଏମିତି ପୁରା ପାହାଡ଼ ଉପରକୁ ବା, ଆଉ କେତେ ସୁନ୍ଦର ହେଇଛି। ମୁଁ ଉପରକୁ ଯାଇକି ଦେଖାଉଛି। ଦେଖନ୍ତୁ ପୁରା ଆସି ଯାଇଛନ୍ତି, ପାହାଡ଼ ପାଖକୁ ଖସି ଯାଇଛନ୍ତି। ଏପଟେ ଗୋଟେ କେଉଁଠି ଗୋଟେ ବିଜୁଳି ବସା ହେଇଛି, ଉଡ଼ୁଛନ୍ତି ସବୁ। ପାହାଡ଼ ଭିତରକୁ ଚାଲି ଆସୁଛନ୍ତି, ଏଇ ପାହାଡ଼ ଉପରେ ରହିବେ ରହିବେ। ଯେନି ବାଦଲ ଫଟା ପୁରା ବର୍ଷା ହେବ ଏତେ ଜୋରରେ, ପୁରା ଚାରିପାଖେ ପାହାଡ଼ରୁ ତଳକୁ ଖସି ପଳେଇ ଆସିଛନ୍ତି। ବା, କେତେ ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଦୃଶ୍ୟ। ଗୋଟେ ଚାରିପାଖେ ପୁରା ପାହାଡ଼ ଅଛି, ଗଛ ଅଛି ବୋଲି ଭଲସେ ଦେଖାଯାଉନି। ଦେଖନ୍ତୁ ପୁରା ଟିକେ ଟିକେ ଦେଖାଯାଉଥିବ ତଳକୁ, ସବୁ ପାହାଡ଼ ତଳକୁ ଚାଲି ଆସିଛନ୍ତି। ଏଇ ବି ସେମିତି ପାହାଡ଼ ପାଖକୁ ପଳେଇ ଆସିଛନ୍ତି ସବୁ। ଏସବୁ ଏତେ ଉପରେ ଅଛନ୍ତି ନା, ଆଉ କିଛି ସମୟ ପରେ ସବୁ ଆସିକି ଏଇ ପାହାଡ଼ ତଳେ ଜମା ହେଇଯାଇଥିବେ, ଯେମିତି ସେପଟେ ସବୁ ଜମା ହେଇଯାଇଛନ୍ତି, ଆଉ ପାହାଡ଼ ପାଖେ ପାଖେ ଆସିକି ଜମା ହେଇଯାଇଛନ୍ତି। କେତେ ଜମି କରିକି ଦେଖାଯାଉଛି, ଏମିତି ଆସିକି ପୁରା ପାହାଡ଼ ପାଖରେ ଜମା ହେଇଯାନ୍ତି ମାନେ। ଏସବୁ ଯେ ଏଇ ଯେ କୁହନ୍ତି ବାଦଲ ଫଟା ବର୍ଷା ହେଲା, ମାନେ ଏଇସବୁ ଏମିତି ଯେ ବାଦଲ ସବୁ ଆସିକି ପରା ଏତେ ଜମା ହେଇଯାଇଥିବେ, ତାପରେ ବହୁତ ମାତ୍ରାରେ ଜମା ହେଇଗଲା ପରେ ସେ ଫାଟିକି ବହୁତ ଯେମିତି ଏକାଥରେ ପାଣି ଏମିତି ପଡ଼ିବ, ଯେମିତି 6 ମାସରେ ପାଣି ଏକାଥରେ ପଡ଼ିବ। କିଛି ଭୁସୁଙ୍ଗା ପତ୍ର ନେବାର ଅଛି। ଜାଣିଛନ୍ତି ଭୁସୁଙ୍ଗା ପତ୍ର ଆମକୁ କେତେ ଉପକାର ଦିଏ? ଏ ଭୁସୁଙ୍ଗା ପତ୍ରକୁ ଆମେ ସବଜିରେ ବି ପକେଇକି ରୋଷେଇ କଲେ ବି ଇଏ ବି ଭଲ ବି ଲାଗେ, ଏହାର ଟେଷ୍ଟ ବି ଭଲ ଆସେ। କେତେ ଜୋରରେ ସବୁ ଖରା ହେଇଥିଲା, ମୁଁ ଦେଖାଉଥିଲି, ବାଦଲ ପୁରା ଜମି ଯାଇଥିଲା। ଏବେ ନାହିଁ, ବର୍ଷା ଆସିଲାଣି, ଏବେ ବର୍ଷା ହେବ। ଲାଗୁଛି ତ ବର୍ଷା ହେବ ବୋଲି, ପୁରା କଳାହାଣ୍ଡିଆ ମେଘ ଉଠେଇଲାନି ନାହିଁ। ଏ ଯେ ଭୁର୍ସୁଙ୍ଗା ପତ୍ର ନା, ଏ ଭୁର୍ସୁଙ୍ଗା ପତ୍ର ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଭୁର୍ସୁଙ୍ଗା ପତ୍ରରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ। ଏଥିରେ ନା ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ମେଡ଼ିସିନ ତ ଖାଉଛନ୍ତି, ମେଡ଼ିସିନ ସହିତ ଯଦି ଆକୁ ପ୍ରତ୍ୟେକ ଦିନ ରାତିରେ 5 6ଟା ନେଇକି ଚବିକି ଖାଇକି ପାଣି ପିଇବେ, ତାହେଲେ ତାଙ୍କର ଯେ ଫାଷ୍ଟିଂ ହୁଏ, fasting blood fasting, blood sugar fasting, ସେଇଟା କମିଯାଏ। ତାପରେ ଏଥିରେ କ'ଣ କ'ଣ ଅଛି ଜାଣିଛନ୍ତି ନା? ଏଥିରେ vitamin A, vitamin B, vitamin C, iron, calcium, ଏଥିରେ ବହୁତ ପ୍ରକାର ଆଇରନ୍, କ୍ୟାଲସିୟମ୍ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ। ଆଉ ଏଥିରେ କ'ଣ ହେଉଛି କି ନା, ୟାକୁ ଖାଇଲା ଦ୍ୱାରା ମଣିଷର ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ହେଲ୍ଦି ରଖେ। ଭୁସୁଙ୍ଗା ପତ୍ର ହେଲ୍ଦି ରଖେ। ଆଉ ଯେଉଁଟାରେ ଲିଭର୍ ଖରାପ ଥାଏ ନା, ଲିଭର୍ରେ କିଛି ପ୍ରୋବ୍ଲେମ୍ ଥାଏ, ଲିଭର୍, ଇଣ୍ଟେଷ୍ଟାଇନ୍, ତାକୁ ବି ଇଏ ମାନେ ଏଇ ଭୁସୁଙ୍ଗା ପତ୍ର ଖାଇଲେ ନା ତାକୁ ମାନେ ହେଲ୍ଦି ରଖେ। ଯେଉଁମାନଙ୍କୁ ଥଣ୍ଡା ହେଇଥିବ, ଜ୍ୱର ହେଇଥିବ, ଥଣ୍ଡା ଜ୍ୱର, ସେ ତାର ରସକୁ ବି ଯଦି ମହୁ ସହିତ ବି ଖିଆଯାଏ ବାହାର କରିକି, ସେଥିରେ ବି ଉପକାର ମିଳିଥାଏ। ତାପରେ ଯେଉଁମାନଙ୍କୁ ଦେଖନ୍ତୁ, ପୁରା ଭିତରକୁ ନେଇ ପାଣି ପଳେଇ ଆସିଲାନି, ଏତେ ଜୋରରେ ବର୍ଷା ହେଉଛି। ମୋତେ ଲାଗୁଥିଲା ନା, ସେତେବେଳେ ମୁଁ ଦେଖାଉଥିଲି କେତେ ବାଦଲ ସବୁ ଆକାଶ ସାରା ଭର୍ତ୍ତି ହେଇଯାଇଥିଲେ। ସେ ଦେଖ, ମାନେ ଅଧଘଣ୍ଟେ 45 ମିନିଟ୍ ପରେ କେତେ ଜୋରରେ ବର୍ଷା ଆସିଗଲା, ପୁରା ଏତେ ଜୋରରେ, ଏତେ ପାଣି ପୁରା ଏପଟେ ଏମିତି ହୁଏ, ଏମିତି ବର୍ଷା ହୁଏ। ପୁରା ରୁମ୍ ଭିତରକୁ ବି ପାଣି ପଳେଇ ଆସିବ ଲାଗୁଛି। ମାନେ ଏପଟେ ସାଇଡ଼୍ର ବର୍ଷାଟା ହେଉଛି ନା, ସବୁ ମାନେ ଏପଟୁ ଆସୁଛି, ମାନେ ଦକ୍ଷିଣ ସାଇଡ଼୍ରୁ ବର୍ଷାଟା ପିଟୁଛି ପୁରା ଉତ୍ତର ସାଇଡ଼୍କୁ ନା, ସେଥିପାଇଁ ପାଣି ନାହିଁ ପଶି ଆସିଲେନି ରୁମ୍ ଭିତରକୁ। ଆଗେ ସବୁ ଦେଖନ୍ତୁ। ଆଉ କ'ଣ ନା, ଭୁସୁଙ୍ଗା ପତ୍ରରେ ନା ଯେଉଁ ଯେଉଁ ଫାଇବର୍ ଅଛି, ସେଟା ଗୋଟେ କ'ଣ କହନ୍ତି, ଏଥିରେ ଯଦି ଫାଇବର୍କୁ ହେଉଛି, ଏଥିରେ ଯେଉଁ ଫାଇବର୍ ଅଛି ତାକୁ କାର୍ବୋ ମେଟାପଲି ହାଇଡ୍ରେଟ୍, ହଁ, କାର୍ବୋ ହାଇଡ୍ରେଟ୍ ମେଟାବଲିଜିମ୍ ତାକୁ ସ୍ଲୋ ଡାଉନ୍ କରିଦିଏ। ଆଉ କ'ଣ ନା, ଗ୍ଲୁକୋଜ୍, ଗ୍ଲୁକୋଜ୍ଟା ହେଉଛି, ଗ୍ଲୁକୋଜ୍ ଯେଉଁଟା ଗ୍ଲୁକୋଜ୍ ହେଉଛି, ମାନେ ମତଲବ ଆମ ବ୍ଲଡ଼୍ରେ ଯେଉଁଟା ମିଶିଯାଏ, ତାକୁ ବି ଇଏ ସ୍ଲୋ ଡାଉନ୍ କରିଦିଏ। ତେଣୁ ଭୁସୁଙ୍ଗା ପତ୍ରରେ ବହୁତ ସାରା ବେନିଫିଟ୍ ଅଛି। ତେଣୁ ଭୁସୁଙ୍ଗା ପତ୍ର ଆପଣମାନେ ବି ୟୁଜ୍ କରନ୍ତୁ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବି ନିମ ପତ୍ର ଠାରୁ ଇଏ ବହୁତ ଭଲ। ଜଣେ ଜଣେ କହନ୍ତି, ଏ ପିତା ଲାଗୁଛି, ମୁଁ ଖାଇବିନି ନିମ ପତ୍ର, କିନ୍ତୁ ଏଥିରେ ତ ପିତା ଲାଗିବନି ନା, ଇଏ ଖାଇଲେ ବହୁତ ଉପକାର ମିଳିଥାଏ। ଆହୁରି କହନ୍ତି କ'ଣ, ତାକୁ ମାନେ ମାନେ ଯେମିତି ଆମେ ଚା ପିଉଛୁ ସେଇଭଳିଆ ତାକୁ ପାଣିରେ ଫୁଟେଇକି ବି ସେଥିରେ ଲେମ୍ବୁ ରସ ମିଶେଇକି ତାକୁ ବି ଚା ଭଳିଆ ପିଇଲେ ସେଥିରେ ବି ଉପକାର ମିଳେ। ତେଣୁ ଆମେ ଭୁସୁଙ୍ଗା ପତ୍ରରୁ ବହୁତ ପ୍ରକାର ବେନିଫିଟ୍ ପାଉଛୁ। ମୁଁ ତ ମାନେ ଯେତିକି ମୁଁ ଜାଣିଛି ସେତିକି ସେୟାର କଲି ଆପଣମାନଙ୍କ ସହିତ। ମୁଁ ତ ବେଶୀ କିଛି ଜାଣେନି, ଯେତିକି ଜାଣିଥିଲି ମୁଁ କହିଲି। ସେ ଆକ୍ଚୁଆଲି ମୁଁ ତ ଯାଏ ୟା ପ୍ରତି ଏତେ କଥା ମନେ ପଡ଼ିଲା, କାହିଁକି ମୁଁ ଯାଇଥିଲି ରୋଷେଇ କରିବି। ଆମେ ଯେକୌଣସି ମାନେ ଆମେ ଗୋଟେ ଡାଲମା ରାନ୍ଧୁ ବା ଇଏ ଗୋଟେ ଯେକୌଣସି ଗୋଟେ ଆମେ ସବଜି ତିଆରି କରୁଛୁ, ସେଥିରୁ ସେଇଟା ବି ଆମେ ପକେଇଲେ ଭଲ ଲାଗିବ। ତେଣୁ ମୁଁ ଆଜି ଯାଇଥିଲି, ଆଜି ତ ଇଏ ଅଛି ନା, ଏକାଦଶୀ ଅଛି ଆଜି, ହେଉଛି କାଳିଆ ଦୋଳନ, ହଁ, କାଳିଆ ଦୋଳନ ଏକାଦଶୀ। ମୁଁ କହିଲି ଆଜି ଟିକେ ରୁଟି ଆଉ ଡାଲମା କରିକି ଖାଇବି, ସେଥିପାଇଁ ଯାଇଥିଲି ଡାଲମାରେ ପକାଇବାକୁ। ତ ତା ବିଷୟରେ ଏତେ କଥା କହିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, କାହିଁକି ନା ବର୍ଷା ବହୁତ ଜୋରରେ ହେଲାଣି ନା। ମୁଁ ଜାଣିଛି ଏପଟେ ନେଟୱାର୍କ ଏତେ ସ୍ଲୋ ହେଇଯିବ, ମୁଁ ଆଜି ଭିଡ଼ିଓ ବି ପୋଷ୍ଟ କରିପାରିବିନି। ତେଣୁ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଚେଷ୍ଟା କରିବି, ମୁଁ ବି ଭାବୁଛି ଚେଷ୍ଟା କରିବି ଆପଣଙ୍କୁ ଡେଲି କିଛି କିଛି ହେଲ୍ଥ ଟିପ୍ସ ବିଷୟରେ କହିବା ପାଇଁ। କୌଣସି ନା କୌଣସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।